ନମସ୍କାର, ମୁଁ ରୂପାଲୀ ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଭିଡ଼ିଓକୁ। ଆଜିର ବିଷୟ ବନ୍ଧୁତା କ'ଣ, ସେ ବିଷୟରେ କିଛି କହିବି। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସେଥିପାଇଁ ମୋର ଅନୁରୋଧ। ଗୋଟିଏ ସୁନ୍ଦର ହୃଦୟ ଯାହା କେବେ ଘୃଣା କରେ, ମୁହଁରେ ଖୁସି ଭରା ହସ ଯାହା କେବେ ଫିକା ପଡ଼େନି, ଗୋଟିଏ ଅନୁଭୂତି ଯାହା କେବେ ଦୁଃଖ ଦିଏ, ବନ୍ଧୁତା ଗୋଟିଏ ସୁନ୍ଦର ସମ୍ପର୍କ ଯାହା କେବେ ବି ଭାଙ୍ଗି ନଥାଏ। ଆଇ ଲଭ୍ ୟୁ ଫ୍ରେଣ୍ଡ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିବେ ଓ ସେୟାର କରିବେ। ରହିଲି, ନମସ୍କାର।